ଆମେ ସବଳ ଥିଲୁ, କିନ୍ତୁ ଆମକୁ ଦୁର୍ବଳ କରାଯାଇଛି। ବାରିପଦା ସ୍ଥିତ ଭଞ୍ଜବୀର ସୁନାରାମ ସରେନଙ୍କ ପ୍ରତିମୂର୍ତ୍ତି ସମ୍ମୁଖରୁ ସ୍ୱତନ୍ତ୍ର ମୟୂରଭଞ୍ଜ ରାଜ୍ୟ ପ୍ରଦାନ ଦାବିରେ ଦିଲ୍ଲୀ ଅଭିମୁଖେ ପଦଯାତ୍ରା କଲା ମାସ ଆର୍ମି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, କିଭଳି ଭାବରେ ଆଦିବାସୀ ପାରମ୍ପରିକ ରୀତିନୀତିରେ ମାସ ଆର୍ମି ପକ୍ଷରୁ ପୂଜାର୍ଚ୍ଚନା କରାଯାଉଛି। ମାସ ଆର୍ମି ପକ୍ଷରୁ ସିଧାସଳଖ ଅଭିଯୋଗ କରାଯାଉଛି, ମୟୂରଭଞ୍ଜ ସରକାରଙ୍କ ଶାସନ ସମୟରେ ମୟୂରଭଞ୍ଜ ସବଳ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଦୁର୍ବଳ କରାଯାଇଛି। ଆମେ ସବଳ ଥିଲୁ, ଆମକୁ ଦୁର୍ବଳ କରାଯାଇଛି। ଏ ବାବଦରେ ମାସ ଆର୍ମିର ରାଜ୍ୟ ସାଧାରଣ ସମ୍ପାଦକ ଅର୍ଜୁନ ମୁର୍ମୁ କ'ଣ କହୁଛନ୍ତି, ଦେଖନ୍ତୁ ଏହି ରିପୋର୍ଟ। ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଆମର ଦାବି। আমার দাবি, আমার দাবি। ଭଞ୍ଜବୀର ସୁନାରାମ ସରେନ হিত লই। হিত লই, হিত লই। ଭଞ୍ଜବୀର ସୁନାରାମ ସରେନ হিত লই। হিত লই, হিত লই। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ হিত লই। হিত লই, হিত লই। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ হিত লই। হিত লই। Arjun Murmu, state general secretary, ମାସ ଆର୍ମି। ସ୍ୱତନ୍ତ୍ର ମୟୂରଭଞ୍ଜ ରାଜ୍ୟ ଦାବିରେ ଭଞ୍ଜବୀର ମାରାଙ୍ଗୋଙ୍କେ ସୁନାରାମ ସରେନଙ୍କ ନେତୃତ୍ୱରେ ଏଠାକାର ଆଦିବାସୀମାନେ, ମୂଳବାସୀମାନେ ସଂଗ୍ରାମ କରିଥିଲେ, ଆନ୍ଦୋଳନ କରିଥିଲେ। ତଥାପି ବନ୍ଧୁକ ମୁନରେ ଏଠାକାର ଲୋକଙ୍କୁ ଭୟଭୀତ କରି 1/1/1950 ମସିହାରେ ଜବରଦସ୍ତ ଓଡ଼ିଶା ସହିତ ମିଶାଇ ଦିଆଗଲା। ମାତ୍ର ଓଡ଼ିଶାରେ ମିଶିବା ପରେ ଦୀର୍ଘ 73 ବର୍ଷ ବିତି ଯାଇଥିଲେ ମଧ୍ୟ ମୟୂରଭଞ୍ଜ ସର୍ବହରା ହୋଇଯାଇଛି। ଖଣି ଖାଦାନ ପ୍ରଭୃତି ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଥିଲେ ମଧ୍ୟ ଦିନ ରାତି ଏହାକୁ ଲୁଟ୍ କରାଯାଉଛି। ଡିଏମ୍ଏଫ୍, ଅମ୍ବାଡିସିର ଫଣ୍ଡକୁ ନିୟମ ବହିର୍ଭୂତ ଖର୍ଚ୍ଚ କରି ଖଣି ପ୍ରଭାବିତ ଅଞ୍ଚଳର ଲୋକମାନଙ୍କ ଅଧିକାରକୁ ଛଡ଼େଇ ନିଆଯାଉଛି। ଏଠାକାର ଲୋକଙ୍କୁ ସାଂସ୍କୃତିକ ମାନ୍ୟତା ମଧ୍ୟ ମିଳିପାରୁନାହିଁ। ବିଜେଡି ସରକାର ଅମଳରେ କେବଳ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପ୍ରତି ପକ୍ଷପାତ ନୀତି ଆପଣେଇ ଆମ ଅଞ୍ଚଳକୁ ଓଡ଼ିଶା ରାଜ୍ୟ ସରକାରଙ୍କ ଯୋଜନାରେ ଉପେକ୍ଷିତ କରାଯାଉଛି। ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ ହୋଇଥିବା ସାନ୍ତାଳୀ ଭାଷା ସମେତ ହୋ, ମୁଣ୍ଡାରୀ, କୁଡୁକ, କୁଡମାଲି ଇତ୍ୟାଦି ଭାଷାକୁ ରାଜ୍ୟରେ ଉଚିତ ମାନ୍ୟତା ପାଇବା ଦାବିରେ ଏଠାକାର ଲୋକମାନେ ଆଜି ବି ସଂଘର୍ଷ କରୁଛନ୍ତି, ସଂଗ୍ରାମ କରୁଛନ୍ତି। ମୟୂରଭଞ୍ଜ ଯୁଗ ଯୁଗ ଧରି ସ୍ୱତନ୍ତ୍ର ହୋଇ ରହିଥିଲା, ପୂର୍ବରୁ ମଧ୍ୟ ଥିଲା, ଆଜି ବି ତାର ଆକୃତି ଓ ପ୍ରକୃତିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ହୋଇ ରହିଛି। ମୟୂରଭଞ୍ଜ ହେଲା ଆଦିବାସୀ ବହୁଳ ଜିଲ୍ଲା। ଏଠାକାର ଭାଷା, ସଂସ୍କୃତି, ପରମ୍ପରାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ମୟୂରଭଞ୍ଜ ସରକାରଙ୍କ ଶାସନ ସମୟରେ ମୟୂରଭଞ୍ଜର ବହୁତ ଉନ୍ନତି ହେଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ସହିତ ମିଶିଲା ପରେ ମୟୂରଭଞ୍ଜ ପୁରା ଦୁର୍ବଳ ହୋଇଯାଇଛି। ଆମେ ସବଳ ଥିଲୁ, କିନ୍ତୁ ଆମକୁ ଦୁର୍ବଳ କରାଯାଇଛି। ମୟୂରଭଞ୍ଜ ସରକାରଙ୍କ ଶାସନ ସମୟରେ ମୟୂରଭଞ୍ଜ ରାଜ୍ୟରେ ହାଇସ୍କୁଲ ଥିଲା, କିନ୍ତୁ କଲେଜ ନଥିଲା। ତାଙ୍କ ସମୟରେ ଏମ୍ପିସି କଲେଜ ହୋଇଛି। ମୟୂରଭଞ୍ଜ ସରକାରଙ୍କ ଶାସନ ସମୟରେ ରାଇରଙ୍ଗପୁରରେ ଫେରୋ ଭାନାଡିୟମ କାରଖାନା ଥିଲା, କୁଲଡିଆରେ ପଟାରୀ କାରଖାନା ଥିଲା, ବରଦାରେ ଗ୍ଲାସ କାରଖାନା ଥିଲା, ବାରିପଦାରେ ଗଞ୍ଜି କାରଖାନା ଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର ସେ ସବୁକୁ ଶାଗ ମାଛ ଦରରେ ବିକ୍ରି କରିଦେଇଛନ୍ତି। ଖଣିଜ ସମୃଦ୍ଧି ଜିଲ୍ଲା ହେଲା ମୟୂରଭଞ୍ଜ। ଏଠାରେ କଞ୍ଚାମାଲର ଅଭାବ ନାହିଁ, କିନ୍ତୁ ସରକାରଙ୍କର ଅପାରଗତା ଯୋଗୁଁ ଆଜି ପର୍ଯ୍ୟନ୍ତ ଛୋଟିଆ କାରଖାନାଟିଏ ବି ହେଇପାରିଲାନି ଏହି ମୟୂରଭଞ୍ଜ ଜିଲ୍ଲାରେ। ଆଜି ମୟୂରଭଞ୍ଜ ଜିଲ୍ଲାରେ ହଜାର ହଜାର ଯୁବକ ଯୁବତୀ ବେକାର ହେଇ ଅଛନ୍ତି, ରୋଜଗାର ପାଉନାହାନ୍ତି, ଦାଦନ ଖଟିବା ପାଇଁ ସୁରଟ ଯାଉଛନ୍ତି। ଆଜି ମଧ୍ୟ ମୟୂରଭଞ୍ଜବାସୀମାନେ ନିଜର ଭାଷା ଏବଂ ଲିପିର ସୁରକ୍ଷା ପାଇଁ, ବିକାଶ ପାଇଁ ଆଜି ବି ସଂଘର୍ଷ କରୁଛନ୍ତି। ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀମାନଙ୍କୁ କୋଉଠି ମାଡ଼ ମରାଯାଉଛି ତ କୋଉଠି ନିଜର ଘର ଦୁଆର, ଜମି ବାଡ଼ିରୁ ବେଦଖଲ କରାଯାଉଛି। ଆଜି ମଧ୍ୟ ଆଦିବାସୀମାନେ ନିଜର ହକ୍ ଆଉ ଅଧିକାର ପାଇଁ ଲଢ଼ୁଛନ୍ତି। ସରକାର ସେମାନଙ୍କୁ ନ୍ୟାୟ ଦେଇପାରୁନାହିଁ। ତେଣୁ ସରକାର, ତୁମେ ଆମକୁ ନ୍ୟାୟ ଦେଇପାରୁନାହ, ସରକାର, ତୁମେ ଆମକୁ ବିକାଶ ଦେଇପାରୁନାହ, ସରକାର, ତୁମେ ଆମର ହକ୍ ଆଉ ଅଧିକାର ଦେଇପାରୁନାହ, ତେଣୁ ତୁମେ ଆମର ରାଜ୍ୟ ମୟୂରଭଞ୍ଜ ରାଜ୍ୟ ଫେରାଇ ଦିଅ। ସ୍ୱତନ୍ତ୍ର ମୟୂରଭଞ୍ଜ ରାଜ୍ୟ ଆମର ଦାବି। ଜୟ ମୟୂରଭଞ୍ଜ, ଜୟ ମାସ ଆର୍ମି।